ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ କି ଆପଣମାନେ ବହୁତ ଭଲରେ ହିଁ ଥାଆନ୍ତୁ। କୋରୋନା ଠାରୁ ସେଫ୍ଟିରେ ରୁହନ୍ତୁ। ୱେଲକମ୍ ଟୁ ମାଇ ବ୍ଲଗ୍। ମୁଁ ଆଜି ସ୍ପେଶାଲ ବ୍ଲଗ୍ର କାରଣ ହେଉଛି ଯେ ଆଜି ମୋ ଭଉଣୀର ବର୍ଥଡେ ଅଛି, ତ ଆଜି ଯାହା ଯାହା ସ୍ପେଶାଲ ହେଉଛି ଆପଣମାନଙ୍କ ସାଙ୍ଗରେ ସେଇଟା ମୁଁ ସେୟାର କରିବି। ଏବେ ମୁଁ କଥା ହେଉଛି, ମୁଁ ଆଜି କହିଥିଲି କି ଆପଣମାନଙ୍କ ସାଙ୍ଗରେ ଯେଉଁ ଯାହା ଯାହା ସ୍ପେଶାଲ ହେବ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ତ ଆଜିର ସ୍ପେଶାଲ, ଆଜି ବେଶୀ କିଛି ନାହିଁ, ଖରାବେଳେ ନଡ଼ିଆ ବରା ତରକାରୀ ହେବ ଆଉ କଖାରୁ ଫୁଲ ଭଜା ହେବ। କଖାରୁ ଫୁଲ ଭଜାର ରେସିପିଟା ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଆଉ ଆଜି ମୁଁ ବେଶୀ କିଛି ନାହିଁ, ଏଇ ନଡ଼ିଆ ବରା ତରକାରୀଟା କରିବି। ସେଇଟା ମୁଁ କେମିତି ବନାଏ ଆପଣମାନଙ୍କୁ କହିବି। ଆଉ ଖାଲି ବେସନ ଆଉ ନଡ଼ିଆ ମିକ୍ସିଂ, ଚାଉଳ ନଡ଼ିଆ ବରା ଗୋଟେ ଅଲଗା ଅଛି, କିନ୍ତୁ ଏଇଟା ମୁଁ କେବଳ ବେସନ ଆଉ ନଡ଼ିଆ ବରାଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଚାଲନ୍ତୁ ଏବେ ମୁଁ ଜଣେଇବି କ'ଣ କ'ଣ ସେଇଟାରେ ଦରକାର ହେବ ରେସିପି ପାଇଁ, ସେଇଟା ମୁଁ କହୁଛି। ଆମକୁ ପିଆଜ ଦରକାର, ଟମାଟୋ ଦରକାର, ଆଉ ଗୋଟା ଡାଲଚିନି ଆଉ ଇଲାଇଚି ଦରକାର, ଯେଉଁଟା ତେଲରେ ଛାଡ଼ିବା ପାଇଁକି। ଆଉ ଆଗ ଫାଷ୍ଟ କ'ଣ କରିବି ନା, ବେସନ, ଫାଷ୍ଟ ବେସନ ମୁଁ ନେବି 5-6 ଜଣ ପାଇଁ, ଏତିକି ନେବି, ଯିଏ ଯେତେ ପକାଇ ପାରିବେ ମୁଁ ଏତିକି ହିଁ ବରା କରିବି। ତା ଦେହରେ ରସୁଣ ଅଦା ପେଷ୍ଟ ଦେବେ, ପିଆଜ ରସୁଣ ଅଦା ଗରମ ମସଲା ଜିରା ସବୁ ମିକ୍ସ କରିକି ମୁଁ ବାଟିଥିଲି, ଟିକେ ମସଲା ଦିଆହେବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଲୁଣ ଯେତିକି ଦରକାର। ତାକୁ କ'ଣ କରିବା ନା, ଏବେ ପାଣି ସାଙ୍ଗରେ ଗୋଳେଇଦେବା। ଆଉ ମେନ୍ଟା ହେଲା ଏଥିରେ ନଡ଼ିଆ, ଏ ନଡ଼ିଆକୁ ବି ପକାଇବା। ମୋତେ ଆଉ କମ୍ ଯଦି ଲାଗିବ ତାହେଲେ ଆଉ ପକାଇବା। ମୁଁ ପୁରା ଗୋଟେ ନଡ଼ିଆ ପୁରା ନେଇଥିଲି, ଏବେ ଏଇଟା ପୁରା 300 ଉପରେ ବେସନ ମୁଁ ନେଲି। ତାକୁ ଭଲସେ ବେଶୀ ପାଣିଆ କରିବେନି, ଟିକେ ମୋଟାରେ ଚକଟିଲେ ସେଇଟା ଭଲସେ ଛାଣିଲେ ବହୁତ କ୍ରିସ୍ପି, ମାନେ ବହୁତ ଟିକେ ହାର୍ଡ଼ ହାର୍ଡ଼ ହେଇକି ଆସିଲେ ସେଇଟା ତରକାରୀରେ ଟିକେ ଭଲ ଲାଗିବ। ତରକାରୀରେ ପଡ଼ିଲା ପରେ ସେଇଟା ନରମ ଯିବ। ଯେଉଁମାନଙ୍କୁ ସୋଢ଼ା ପସନ୍ଦ ତାକୁ ପକାଇବେ ସେଇଟା, କିନ୍ତୁ ମୋତେ ସୋଢ଼ା ପସନ୍ଦ ନୁହଁ ତ ମୁଁ ପକାଇବିନି। ଟିକେ ଚାଖିଦେବେ, ଯଦି ଲୁଣ କମ୍ ଲାଗିଲା ତାହେଲେ ଆଉ ଟିକେ ଲୁଣ ପକାଇବେ। ମୋର ଟିକେ କମ୍ ଲୁଣ ହେଲା ତ ମୁଁ ଆଉ ଟିକେ ପକାଇବି। ତରକାରୀରେ ବି ସେଇ ଅନୁସାରେ ଲୁଣ ଦେବାର ଅଛି, ତ ଦେଖିକି ପକାଇବାର ଅଛି। ଆଉ ଯଦି ବି ଚାହିଁବେ, ଯଦି ତରକାରୀ ଯେଉଁମାନେ ନ କରିବା ପାଇଁ ଯଦି ଚାହିଁବେ ବି, ଖାଲି ଠାରେ ଏମିତି ପିଠଉ କରିକି ବି ୟାକୁ ଛାଣିକି ବି ଏମିତି ଖାଇପାରିବେ, ସେଇଟା ବି ବହୁତ ଟେଷ୍ଟି ଲାଗିବ। ଏବେ ପ୍ୟାନ୍ ବସାଇବା, ଗ୍ୟାସ୍ ଅନ୍ କରିବା। ଏବେ ତେଲ ପକାଇବା, ଏବେ ତେଲ ପକାଇବା, ଏବେ ତେଲ ତାତିଗଲାଣି। ଏବେ ବରାକୁ ପକାଇବା, ଏମିତି ବେଶୀ ମୋଟା ନୁହେଁ, ଏଇଟା ବେଶୀ ପତଳା ନୁହେଁ, ଏମିତି ମୋଟାରେ ତେଲ ପକାଇଦେବା।
ଏବେ ଲୋ ଫ୍ଲେମ୍ରେ ତାକୁ ରଖିକି ଟିକେ ଓଲଟେଇ ଦେବା, କାରଣ ଜଳିଯିବ ଓଲଟୁ ଓଲଟୁ ନହେଲେ ସବୁଗୁଡ଼ାକ ଓଲଟେଇ ଦେବା। ଟିକେ ଲାଲ ଲାଲ ଏମିତି ଆଉ ଟିକେ ହେଇଆସିଲେ ପଟା ତାପରେ କାଢ଼ିଦେବା, ଭଲସେ ଟିକେ ଲାଲ ହେଇଯାଉ। ଟିକେ ହାର୍ଡ଼ ହେଲେ ତରକାରୀରେ ଗୋଳି ହେବନି। ଏବେ ଜୋରରେ ଦେଇଦେବା ହାଇ ଫ୍ଲେମ୍ରେ, ତାକୁ ଟିକେ ହେବା ପାଇଁ ଛାଡ଼ିଦେବା। ତାକୁ ଏମିତି ଲେଉ ଦେଉଥିବେ, ଦେଖୁଥିବେ କେଉଁଟା ପୁଣି ପୋଡ଼ିଯିବ ନା, ଦେଖୁଥିବେ କେଉଁଟା ହେଇଗଲାଣି, ତାକୁ ଆକୁ କାଢ଼ିଦେବେ। ଏବେ ହେଇ ଆସିଲାଣି, ଏଥର ସବୁ ଗୋଟେ ଗୋଟେ କରି ଏମିତି କାଢ଼ିବାର ଅଛି। ଏତିକି ବାସ୍, ଏତିକି ଗୋଲ୍ଡେନ୍ ବ୍ରାଉନ୍ ହେଲେ ତରକାରୀର ବହୁତ ଟେଷ୍ଟ ଆସିବ, ବେଶୀ କଳା କରିବେନି, କାରଣ ତା'ର ଯେଉଁ ଟେଷ୍ଟଟା ପୁଣି ଚାଲିଯିବ, ଭଲ ଲାଗିବନି, ହାର୍ଡ଼ ବି ରହିଯିବ। ଏମିତି ଆଉ ସବୁ ଦିକ ଯାହା ଅଛି ବି ଏମିତି ପକେଇଦେବି ଏଇ ସେଫ୍ରେ। ଏମିତି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯେ ତାକୁ ଛାଡ଼ିଦେବା। ଏବେ ଟିକେ ସିମ୍ରୁ ଜୋର କରିକି ତାକୁ ଦେଖିବା ହେଇଛି କି ନାହିଁ, ନାହିଁ ଆଉ ଟିକେ ହେବ, ଆଉ ଟିକେ ଛାଡ଼ିଦେବା, ଟିକେ ଜୋର ଦେଇଦେବା, ଜଲ୍ଦି ହେଇଯିବ। ଇଏ ବି ହେଇ ଆସିଲାଣି, ଆକୁ ବି କାଢ଼ିଦେବା। ଏଇଟା କାଢ଼ିଦେବା, ସିମ୍ କରି କାଢ଼ିଦେବା। ଏବେ ତରକାରୀର ପ୍ରୋସେସିଂ ଆରମ୍ଭ କରିବା। ଏବେ ତେଲ ପକେଇଲି, ତେଲରେ ଟିକେ ଚିନି ପକେଇବା, ତେଲଟା ଟିକେ ତାତି ଯାଉ। ତାତି ଗଲା ପରେ ଚିନି ପକେଇଲେ ଚିନିଟା ଟିକେ ଲାଲ ହେଇକି ଉପରକୁ ଉଠିଲେ, ତାପରେ ଆମେ ଗୋଟା ଗରମ ମସଲା ଆଉ ପିଆଜ ଫିଆଜ ସବୁ ପକେଇବା, କେମିତି ଗୋଳି ଦେବାକୁ। ଦେଖନ୍ତୁ ଚିନି କେମିତି ଲାଲ ହେଇକି ଉପରକୁ ଉଠିଲା, ତାପରେ ଆମେ ଦେବା ଜିରା, ଜିରା ଟିକେ ଫୁଟେଇ ଦେବା, ଗୋଟା ଡାଲଚିନି ଆଉ ଇଲାଇଚି ଯେଉଁଟା ଗରମ ମସଲା ସେଇଟା ପକେଇଦେବା, ଏମିତି ଜିରା ଫୁଟିଲା ପରେ ପିଆଜ ପକେଇଦେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାପରେ ଦେଇକି ମସଲା ଦେବା, ତେଜପତ୍ର ବି ପକେଇବା ଯଦି ମନେ ନଥିବ,
प्याज भाजला बेल भी पकईदे चलो प्याज को गोल्डन ब्राउन हो सकते ଏମିତି ଭଲସେ ଗୋଳଉଥିବେ ଚପଟ କରିଥିବେ ନହେଲେ ଟିକେ ଯଦି ପିଆଜଟା ପୋଡ଼ି ହେଇଗଲା ତା ସ୍ମେଲଟା ତରକାରୀର ସ୍ମେଲଟା ଗୋଟେ ମାନେ ଯେଉଁଟା ଭଲ ହେବା କଥା ସେଥିପାଇଁ ଖରାପ ହେଇଯିବ ତା ସ୍ମେଲଟା ଟିକେ ଅଲଗା ପ୍ରକାର ଆସିଯିବ ଭଲ ଲାଗିବନି ପିଆଜଟା ଭାଜି ହେଇଗଲା ସିମ୍ କରିକି ମସଲାଟା ଦେବା ଯେତିକି ତରକାରୀର କ୍ୱାଣ୍ଟିଟି ମାନେ ହିସାବରେ ଯେତିକି ବେଶୀ ତ ଝୋଳ ହେବାନି ଏଇଟା ବେଶୀ ଝୋଳ ହେଲେ ବି ଭଲ ଲାଗେନି ମିଡ଼ିୟମ୍ରେ ମାନେ ଯେମିତିକି ଫ୍ରାଏ ହେଲା ଟାଇପ୍ ଟିକେ ଜଷ୍ଟ ଗ୍ରେଭି ଥିବ ବାକି ଗ୍ରେଭି ଟାଇପ୍ ହେଲେ ଟିକେ ଭଲ ଲାଗେ ମସଲା ହେଇଯିବ ଏବେ ମସଲା ମୁଁ ପକେଇବି ଟମାଟୋ ଆଡ଼୍ କରିବି ଏ ପୁରା ଦେଢ଼ଟା ଟମାଟୋ ଦୁଇଟା ଖାଲି କାଳେ ଖଟା ହେଇଯିବ ତ ଡର ଲାଗିବ ସେଥିପାଇଁ ଦେଢ଼ଟା ପକେଇଲି ବେଶୀ କିଛି ନାହିଁ ତାପରେ ହଳଦୀ ଟିକେ ଦେବା ଦେଖିବି ଦେଢ଼ଟା ନାହିଁ ତାପରେ ଆମେ ତ ଲଙ୍କା ଗୁଣ୍ଡ ପକେଇଥିଲେ ବରାରେ ସେଇ ଅନୁସାରେ ଅଳ୍ପ ପକେଇବା ଯାହାକୁ ରାଗ ପସନ୍ଦ ସେ ବେଶୀ ବି ନେଇପାରିବେ ଆଉ ସ୍ୱାଦ ଅନୁସାରେ ଲୁଣ ମୋତେ ଆକ୍ଚୁଆଲି ରୁଚିର ମିଟ୍ ମସଲା ବହୁତ ପସନ୍ଦ ମୁଁ କହିଥିଲି କିନ୍ତୁ ମୋତେ ସବୁ କିଛି ରେସିପିରେ ରୁଚିର ହିଁ ମିଟ୍ ମସଲା ମୋତେ ବହୁତ ପସନ୍ଦ ଆସେ ତ ମୋ ପାଖରେ ସେଇଟା ଆଭେଲେବଲ୍ ନାହିଁ ତ ମୁଁ ସବୁଥିରେ ହିଁ ମିଟ୍ ମସଲା ଆଡ୍ କରୁଛି ଏବେ ଟିକେ ପାଣି ଦେଇଦେଇକି ତାକୁ ମସଲାଟାକୁ ହେବାକୁ ଦେବା ମସଲାରୁ ତେଲ ଛାଡ଼ି ଆସିଲେ ମସଲା ହେଇଯିବ ତାପରେ ମୁଁ ପାଣି ଆଡ଼୍ କରିକି ଛାଡ଼ିଦେବି ବରା ଗୁଡ଼ାକୁ ସବୁ ଛାଡ଼ିଦେବି ତ ଏବେ ଲୋ ଫ୍ଲେମ୍କୁ ମସଲାଟାକୁ ଛାଡ଼ିଦେବା ଇଏ ହେଉଥିବ ଏବେ ମସଲାଟାକୁ ଚେକ୍ କରିବା ଟିକେ ଗୋଳେଇଦେବା ତାପରେ ପୁଣି ଗୋଳେଇଦେବା ଦେଖିବା ମସଲାଟା ସିଝିବାର ଥିଲା ମଝିରେ ମଝିରେ ଦେଖୁଥିବି ଏବେ ମସଲା ହେଇଗଲା ପାଣି ଦେଇଦେବା ମୋତେ କିଛି ପାଣି ରଖିବା ନାହିଁ ତେଣୁ ମସଲାଟା ବି ସିଝିବ ତରକାରୀ ଯେତେବେଳେ ଫୁଟି ଆସିବ ତାପରେ ଆମେ ବରା ଗୁଡ଼ାକ ଛାଡ଼ିବା ଛାଡ଼ିଦେବା ସରି ଛାଡ଼ିଦେବା ତରକାରୀ ଯେବେ ଫୁଟିବ ବରା ଛାଡ଼ିବା ମୁଁ ପାଣି ଫୁଟିଲା ପରେ ବରା ଗୁଡ଼ାକ ସବୁ ପକେଇଦେଲି ତାକୁ ଏବେ ଟିକେ ଘୋଡ଼େଇକି ଛାଡ଼ିଦେବି ଏବେ ବେସନ ତରକାରୀ ପୁରା ରେଡ଼ି ବନ୍ଦ କରିଦେଲି ଗ୍ୟାସ୍କୁ ଅଫ୍ କରିଦେଲି ଏବେ ସର୍ଭ କରିବି ଦେଖନ୍ତୁ କେମିତି ଭାଙ୍ଗି ବି ଯାଉଛି ନରମ ହେଇଛି
केमिति हेछि मते कमेंट रे कहिबे। गार्निशिंग कर दीजि आ लंकाटा एमती काटि कि थोइ दीजि एटा डेकोरेट पाइ आपन को हिसाब रे आपन जहा डेकोरेट कर पाइबे। आज हमर लंच होची भात आउ नड़िया बरा तरकारी कखार फूल भजा मु करथली आउ साग भजा खडा रे अपा घर आसला आउ आंब तो साइड रे एमती समस्त खांती। आज हमर ये होची खराब रोसी। रातिर रेसीपी होची छोले। एबे छोले मानि गलाणी आउ टिके पानी मरिबो आउ चिली पनीर हबो आउ पूरी बस एबे छोले हे गलाणी। छोले रो कलर बहुत बढ़िया आछि। छोले हे गलाणी पानी तार आपे आपे बंद कर दिली कड़ाई रे सोक करछु। एबे संध्या होगला गुड इवनिंग। एबे आमे दु जन हस्बैंड वाइफ दु जन लागि पड़लु पूरी आउ पनीर चिली पनीर रे छोले तो बनला है एतला तबरे पूरी आउ चिली पनीर ते बाकी थिला तो से पूरी बनु छथि। एबे पनीर ता चिली पनीर ता मो बे बसैलानी आउ पूरी खाना भी होउची। ये बेलु चंती हाय कर देला हाय डी कर दे हाथ ले दिया हाय कर आओ एबे मो पूरी पूरी केते बढ़िया से फुलुच ये बढ़िया बेलंती बढ़िया से भी पूरी सब बोले बनांती। हाय कोरालू